तेबे वर्तमान संबलपुर पड़िया बाहल रे सुवर्ण जयंती अवसर रे वर्तमान केन्द्रमंत्री धर्मेन्द्र प्रधान सेठारे जोगदे चंती जहाँ सीधा सड़क दृश्य आपण माने देखि पारुचंते ए होउछि संबलपुर पड़िया बाहल रो चित्र एठारे वर्तमान उपस्थित अछंती केन्द्र शिक्षा मंत्री धर्मेन्द्र प्रधान एवं तांकु स्वागत मध्य सेठारे करा जायछि। ଦେଖିପାରୁଛନ୍ତି ସିଧା ସଳଖ ଦୃଶ୍ୟ ସମ୍ବଲପୁର ପଡ଼ିଆ ବାହାରରୁ ଏ ସିଧା ସଳଖ ଚିତ୍ର ଆସୁଛି, ଯେଉଁଠାରେ ସାର୍ବଜନୀନ ଦୁର୍ଗାପୂଜା କମିଟିର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କୁ ବିପୁଳ ସମର୍ଥନ ମଧ୍ୟ କରିଛନ୍ତି ଲୋକମାନେ, ତାଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି ଲୋକମାନେ ଏବଂ ଆପଣମାନେ ଏ ସିଧା ସଳଖ ଦୃଶ୍ୟ ଦେଖିପାରୁଛନ୍ତି। ବର୍ତ୍ତମାନ ସମ୍ବଲପୁରର ପଡ଼ିଆ ବାହାରର ଏ ହେଉଛି ଚିତ୍ର। ସମ୍ବଲପୁର ଗସ୍ତରେ ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଜି ଅନେକ ଜାଗାରେ ପୂଜା ପେଣ୍ଡାଲ ମଧ୍ୟ ବୁଲି ଦେଖିଥିଲେ, ମାଆଙ୍କ ଦର୍ଶନ ମଧ୍ୟ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏ ଦୃଶ୍ୟ ବର୍ତ୍ତମାନ ଯାହା ଆସୁଛି ଏ ହେଉଛି ସମ୍ବଲପୁରସ୍ଥିତ ପଡ଼ିଆ ବାହାଲର ଦୃଶ୍ୟ ଏବଂ ସେଠାରେ ସାର୍ବଜନୀନ ଦୁର୍ଗା ପୂଜା କମିଟି ତରଫରୁ ଆୟୋଜିତ ହୋଇଥିବା ଯେଉଁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ସେଠାରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିପୁଳ ଜନସମାଗମ ମଧ୍ୟ ଦେଖିବାକୁ ମିଳୁଛି ଏବଂ ସମସ୍ତେ ପାଛୋଟି ନେଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏ ହେଉଛି ସମ୍ବଲପୁରସ୍ଥିତ ପଡ଼ିଆ ବାହାଲର ଦୃଶ୍ୟ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ଯୋଗ ଦେଇଛନ୍ତି। ସାର୍ବଜନୀନ ଦୁର୍ଗାପୂଜାର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାରମ୍ପରିକ ବାଜା ଏବଂ ନୃତ୍ୟ ମଧ୍ୟ ସେଠାରେ ଚାଲିଛି ଏବଂ ସମସ୍ତେ ବର୍ତ୍ତମାନ ପାଛୋଟି ନେଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ, ଏହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏ ହେଉଛି ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ଆୟୋଜିତ ହେଉଥିବା ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ହେଉଛି ସମ୍ବଲପୁରର ଚିତ୍ର। ସମ୍ବଲପୁର ପଡ଼ିଆ ବାହାରରୁ ଆପଣମାନେ ଦେଖିପାରୁଛନ୍ତି ଏ ସିଧାସଳଖ ଦୃଶ୍ୟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ସହିତ ତାଙ୍କୁ ପାଛୋଟି ନେଉଛନ୍ତି ପୂଜା କମିଟିର ସଦସ୍ୟମାନେ। ଏହା ସହିତ ସିନ୍ଦୁର ଚନ୍ଦନ ଲଗାଇ ଫୁଲମାଳ ଦେଇ ତାଙ୍କୁ ସ୍ୱାଗତ ମଧ୍ୟ ଜଣାଉଛନ୍ତି କମିଟିର ସଦସ୍ୟମାନେ। ପଡ଼ିଆ ବାହାଲର ଚିତ୍ର। ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ଆୟୋଜିତ ହୋଇଥିବା ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସେଠାରେ ମାଆଙ୍କର ଦର୍ଶନ କରିବା ସହିତ ତାଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିଛନ୍ତି। ଏହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।